ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଗୋଟିଏ ବିନା ପିଆଜ ରସୁଣର ଡାଲମା ପ୍ରସ୍ତୁତ କରିବାକୁ ଯାଉଛି। ଏହାକୁ ଆମେ ଉପାସ ବ୍ରତରେ ଏବଂ ସୋମବାର, ଗୁରୁବାର ଇତ୍ୟାଦି ଦିନରେ ଭଲ ଭାବେ ପ୍ରସ୍ତୁତ କରି ଆମେ ଖାଇପାରିବା। ଏଥିରେ ମୁଁ ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିଛି। ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ବାଉଲ୍ ବସେଇଦେବା ଏବଂ ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ଆବଶ୍ୟକତା ଅନୁସାରେ ପାଣି ନେଇଯିବା। ଏଇଠି ମୁଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇକରି କିଛି ସମୟ ବତୁରେଇକି ରଖିଥିଲି। ସେଇ ହରଡ଼ ଡାଲିକୁ ଆମେ ବାଉଲରେ ଅଜାଡ଼ି ଦେବା ଏବଂ ଗ୍ୟାସ୍ରେ ଅନ୍ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଏଠି ପାଣି ଫୁଟି ଆସିଛି, ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଇଛି। ଏଇଠି ଏବେ ଆମେ ହରଡ଼ ଡାଲିକୁ ସିମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି ଏବଂ ହରଡ଼ ଡାଲିକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ଏଇଠି ହରଡ଼ ଡାଲି ସିଝିବା ପାଇଁ କିଛି ସମୟ ଲାଗିବ। ମୁଁ ହରଡ଼ ଡାଲିକୁ 50% କୁକ୍ ହେବା ଯାଏଁ ସିଝେଇ ଦେବି। ଚାଲନ୍ତୁ, ଏଇଠି ଡାଲମାରେ ପକାଇବା ପାଇଁ ଆମେ ସବୁ ପରିବାକୁ କାଟି ନେବା। ପୋଟଳ, ଆଳୁ, ସାରୁ, ବାଇଗଣ, ମୂଳା ଇତ୍ୟାଦି ପରିବା ମୁଁ ଏଥିରେ ନେଇଛି। ଏଇଠି ଡାଲି ମଧ୍ୟ ମୋର 50% ସିଝି ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଆମେ ପକାଇଦେବା। ଏଇଠି ମୁଁ ଅମୃତଭଣ୍ଡା, କଖାରୁ ଏବଂ କଞ୍ଚା କଦଳୀ ପକାଇ ନାହିଁ। ଆପଣ ଚାହିଁଲେ ଏଇ ପରିବା ସବୁ ଆଡ଼୍ କରିପାରିବେ। ଚେନ୍ନାଇରେ ଅମୃତଭଣ୍ଡା ମିଳିବା ବହୁତ କଷ୍ଟ, କାରଣ ଏଇଠି ଅମୃତଭଣ୍ଡା ଟୋଟାଲି କଞ୍ଚା ଅମୃତଭଣ୍ଡା କିଏ ଖାଉନାହାନ୍ତି। ଅନଲାଇନ୍ରେ କଞ୍ଚା ଅମୃତଭଣ୍ଡା ମଗେଇଲେ ମଝିରେ ମଝିରେ ପାଚିଲା ଅମୃତଭଣ୍ଡା ପଳେଇ ଆସୁଛି, ଯାହାକି ପକାଇଲେ ତରକାରୀର ଟେଷ୍ଟ ଖରାପ କରିଦିଏ। ଏଠି ଡାଲି ସିଝିବା ଟାଇମ୍ରେ ମୋର ପାଣି କିଛି ଶୁଖିଯାଇଛି। ମୁଁ ଏବେ ଆବଶ୍ୟକତା ଅନୁସାରେ ପାଣି କିଛି ଆଡ଼୍ କରିଦେଇଛି ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୁଁ ଡାଲମାରେ ଦୁଇଟି ଟମାଟୋକୁ କାଟିକି ମଧ୍ୟ ପକାଇଦେଲି। ଏବେ ଡାଲମାରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏଠି ମୁଁ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ଏଠି ପାଣି ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ମୁଁ କିଛି ଏଥିରେ ଅଦାକୁ ଛେଚି କରି ମଧ୍ୟ ଆଡ଼୍ କରିଦେଉଛି। ଏଠି ପାଣି ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ପାଣି ଫୁଟି ଆସିଲେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇ ପରିବା ସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ପରିବା ସିଝିବା ପାଇଁ ମୁଁ ଗୋଟେ ଢାଙ୍କୁଣୀ ମଧ୍ୟ ଘୋଡ଼େଇ ଦେଇଛି। ଏବେ ପରିବା ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଇଠି ଡାଲମା ସିଝିବା ପାଇଁ ମୁଁ ପ୍ରେସର୍ କୁକର୍କୁ ହୁଇସିଲ୍ ବନ୍ଦ କରିନାହିଁ, କାରଣ ବେଳେବେଳେ ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେଲେ ଅଧିକାଂଶ ପରିବା ଜଲ୍ଦି ସିଝିଯାଏ ଏବଂ ବହୁ ଡାଲମାରେ ଘାଣ୍ଟି ହେଇଯାଏ ଆଉ ପରିବା କିଛି ଦେଖାଯାଏ ନାହିଁ। ସେଥିପାଇଁ ମୁଁ ପରିବାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ଆମେ ପ୍ରେସର୍ କୁକର୍ ଘୋଡ଼ଣୀ କାଢ଼ିକରି ଆମେ ଚେକ୍ କରିନେବା ପରିବା ସବୁ ସିଝିଲାଣି କି ନାହିଁ। ଏଇଠି ପରିବା ସବୁ ସିଝି ନାହିଁ, ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ଏବେ ମୁଁ ଏଠି କିଛି ବାଇଗଣ ଆଡ଼୍ କରିଦେଉଛି। ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ବାଇଗଣକୁ ଲାଷ୍ଟରେ ଆଡ଼୍ କରିଛି। ବାଇଗଣ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ନହେଲେ ବାଇଗଣ କଳା ହେଇଯିବାର ସମ୍ଭାବନା ଅଛି। ଏଇଠି ପାଣି ଭଲ ଭାବରେ ଫୁଟି ଆସିଲେ ଏଗେନ୍ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ସବୁ ପରିବା ଏବଂ ଡାଲିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି। ମଝିରେ ମଝିରେ ମୁଁ ଚେକ୍ କରି ନେଉଛି ପରିବା ସିଝିଛି କି ନାହିଁ। ଏଇଠି ପରିବା ସବୁ ସିଝିବା ପାଇଁ ଆହୁରି କିଛି ସମୟ ଲାଗିବ। ମୁଁ ଘୋଡ଼ଣୀ ଘୋଡ଼େଇ ଏଗେନ୍ ଏହାକୁ ସିଝିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ଏଇଠି ମୁଁ ଚେକ୍ କରୁଛି ପରିବା ସିଝିଛି କି ନାହିଁ। ପରିବା ପ୍ରାୟ ସବୁ ସିଝି ଆସିଲାଣି, ଡାଲି ମଧ୍ୟ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ମୋର ଡାଲମା ଭଲ ଭାବେ ସିଝି ଆସିଲାଣି। ମୁଁ ପରିବା ସବୁକୁ ମିକ୍ସ କରି ନେଉଛି। ଏବେ ଚାଲନ୍ତୁ ଡାଲମାରେ ପକାଇବା ପାଇଁ ଆମେ କିଛି ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ଗୋଟିଏ ଫ୍ରାଇଂ ପ୍ୟାନ୍ ବସେଇବା। ଫ୍ରାଇଂ ପ୍ୟାନ୍ ଗରମ ହେଇ ଆସିଲେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ଜିରା ଏବଂ ଲଙ୍କାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ 2ଟା ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା, ଏବଂ କିଛି ଜିରା ଆଡ଼୍ କରି ନେଇଛି। ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ଭାଜି ନେବା। ଏଠି ଜିରା ଲଙ୍କା ଗୁଣ୍ଡ ଭାଜି ହେଇ ଆସିଲାଣି। ମୁଁ ଗୋଟିଏ ଦସ୍ତାକୁ ଅଜାଡ଼ି ଦେଇଛି ଜିରା ଲଙ୍କା। ଏଠି ଲଙ୍କା ମୋର ଟିକେ ଭାଜି ହେଇନାହିଁ। ମୁଁ ଏଗେନ୍ ଆଉ ଥରେ ଲଙ୍କା ଦୁଇଟିକୁ ପକାଇକି ଭଲ ଭାବରେ ଭାଜି ନେଉଛି। ଲଙ୍କା ଭାଜି ହେଇସାରିଲେ ତାକୁ ଦସ୍ତାକୁ କାଢ଼ି ନେବା। ଏବେ କରେଇରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେଇ ଆସିଲେ ସେଥିରେ ଟିକେ ହେଙ୍ଗୁ ପାଉଡ଼ର ପକାଇଦେବା ଏବଂ ସେଥିରେ ଫୁଟଣ ପାଇଁ କିଛି ସୋରିଷ ଏବଂ ଜିରା ଆଡ଼୍ କରିନେବା ଏବଂ ଦୁଇଟି କଞ୍ଚା ଲଙ୍କା କାଟିକି ଭଲ ଭାବରେ ଲଙ୍କାକୁ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏବେ ମୁଁ କିଛି ସମୟ ଭାଜିଲା ପରେ ଲଙ୍କାର କଲର୍ ବ୍ରାଉନ୍ ହେଇସାରିଲେ ସେଥିରେ କାଟିକି ରଖିଥିବା ସବୁ ଭେଣ୍ଡିକୁ ପକାଇକି ଭଲ ଭାବରେ ଘାଣ୍ଟି ନେବି ଏବଂ ଭାଜି ନେବି। ମୁଁ ଏଥିରେ ଭେଣ୍ଡି ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣ ଦେଖିକି ଲୁଣ ପକାଇବେ, ଡାଲମାରେ ଅଲରେଡ଼ି ଆପଣ ଲୁଣ ଆଡ଼୍ କରିଛନ୍ତି। ଏବଂ ଭେଣ୍ଡିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି ଘୋଡ଼େଇକି। ଏଠି ଲଙ୍କାକୁ ମଧ୍ୟ ମୁଁ ଭଲ ଭାବରେ ଗୁଣ୍ଡ କରିଦେଉଛି। ଜିରା ଲଙ୍କା ଗୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ି ଚେକ୍ କରୁଛି, ଭେଣ୍ଡି ସିଝି ସାରିଛି। ମୋର ଡାଲମାରେ ଟିକେ ପାଣି କମିଯାଇଥିଲା, ସେଥିପାଇଁ ମୁଁ ଭେଣ୍ଡି ସିଝାରେ ଟିକେ ପାଣି ଫୁଟେଇକି ସେଇ ଫୁଟଣକୁ ମୁଁ ଡାଲମା ପ୍ରେସରରେ ଆଡ଼୍ କରିଦେଲି ଏବଂ ଡାଲମାକୁ କିଛି ସମୟ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଭେଣ୍ଡି ପକାଇ ସାରିଲେ ମୁଁ ପରିବା ସବୁକୁ ଭଲ ଭାବରେ ଡାଲମାରେ ମିକ୍ସ କରିଦେଉଛି ଏବଂ ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେଉଛି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଡାଲମା ଭଲ ଭାବରେ ଫୁଟି ସାରିଲେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଠି ଆମର ଡାଲମା ପ୍ରସ୍ତୁତ ହୋଇଗଲା। ମୋର ଆଜିର ଭିଡ଼ିଓ ସମାପ୍ତ ହେଲା। Please friends, like and subscribe my YouTube channel.